ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସଦାଶିବ ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି ମୋର ଏହି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ନେଇ ପ୍ରସ୍ତୁତ ହୋଇଛି ବାସ୍ତୁ ପୂଜାବିଧି ତଥା ନୀତି ନିୟମକୁ ନେଇ ପୁଣି ଏକ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମ ଲାଇଫରେ ଆମ ଚାରିପାଖରେ ରହିଥିବା ସମସ୍ତ ପଦାର୍ଥ ଆମ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ବାସ୍ତୁବିଦ୍ୟା ଅନୁସାରେ ଏହି ପଦାର୍ଥକୁ ଯଦି ଆମେ ଆରେଞ୍ଜ କରି ରଖିବା ଠିକସେ, ତାହେଲେ ଆମ ଲାଇଫରେ ଭଲ ପ୍ରଭାବ ପଡ଼ିଥାଏ ଓ ଯଦି ଆମେ ତାକୁ ଡିସଅର୍ଗାନାଇଜଡ, ଅନଅର୍ଗାନାଇଜଡ କରି ରଖିବା, ତାହେଲେ ଆମେ ବହୁତ ହଇରାଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା କେଉଁ ପଦାର୍ଥ ଶୋଇଲା ବେଳେ ଆମେ ପାଖରେ ରଖିଲେ ଆମ ଦେହ ଉପରେ ନେଗେଟିଭ ଉର୍ଜାର ପ୍ରଭାବ ପଡ଼ିଥାଏ। ତ ନେଗେଟିଭ ଉର୍ଜା ଓ ପଜିଟିଭ ଉର୍ଜା, ଦୁଇ ପ୍ରକାର ଉର୍ଜା ଥାଏ। ନେଗେଟିଭ ଉର୍ଜା ଆମକୁ ବହୁତ ଖରାପ ମାଇଣ୍ଡ ସେଟ୍ ରଖିଥାଏ, ଆମ ଦିନଟିକୁ ଖରାପ କରିଥାଏ। ତ ଶୋଇଲା ବେଳେ ଆମର ଯାହା ପାଖରେ ରହିଥାଏ, ସେଇଟା ସବୁଠୁ ଅଧିକ ମ୍ୟାଟର କରେ। ତେଣୁ ଆମେ ଆମେ ଫାଷ୍ଟ କଥା ହେବା ପଜିଟିଭ ଉର୍ଜା ପାଇଁ ଆମକୁ ପାଖରେ କେଉଁ ଜିନିଷ ରଖିବାକୁ ପଡ଼ିବ। ପ୍ରଥମ, ଆମ ଲିଷ୍ଟରେ ପ୍ରଥମ ଆସୁଛି କର୍ପୂର। କର୍ପୂର ଅର୍ଥାତ୍ ଗନ୍ଧ କର୍ପୂର, ଯୋଉ ବାସ୍ନା ହଉଥିବା, ସେଇଟା ପଜିଟିଭ ଉର୍ଜାର ସବୁଠୁ ଅଧିକ ଷ୍ଟ୍ରଙ୍ଗ ବୋଲି ଆମେ ମାନିଥାଉ ବାସ୍ତୁବିଦ୍ୟା ଅନୁସାରେ। ଯଦି ଆପଣଙ୍କୁ ଶୀଘ୍ର ନିଦ ଆସୁନାହିଁ ତଥା ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ଭୟଙ୍କର ଜିନିଷ, ନେଗେଟିଭ ଜିନିଷ ଆସୁଛି, ତାହେଲେ ଆପଣ କର୍ପୂର ରଖନ୍ତୁ, ଯେମିତି ତାର ବାସ୍ନା ଆପଣ ନାକରେ ବାସୁଥିବ। ତାହେଲେ ଦେଖିବେ ଆପଣମାନେ ସମ୍ପୂର୍ଣ୍ଣ ଭଲ ନିଦ୍ରରେ ଶୋଇବେ, ଆପଣମାନଙ୍କୁ ପଜିଟିଭ ଉର୍ଜା ଫିଲ୍ ହେବ, ଦିନ ଯାକ ଆପଣଙ୍କର ଉଠିଲା ପରେ ଭଲରେ ହିଁ ଯିବ। ଆମ ନେକ୍ସଟ ଆସୁଛି ଧଳା ଚାଉଳ। ଧଳା ଚାଉଳ, ଧଳା ଅରୁଆ ଚାଉଳ ଯଦି ଆମେ ଆମେ ତକିଆ ତଳେ ଲାଲ କପଡ଼ାରେ ଗୁଡ଼ାଇ ରଖିବା, ଧଳା ଅରୁଆ ଚାଉଳ ଯଦି ଆମେ ତକିଆ ତଳେ ଲାଲ କପଡ଼ାରେ ଗୁଡ଼ାଇ ରଖିବା, ତାହେଲେ ଏହା ଆମକୁ ଆମ ମାଇଣ୍ଡରେ ପଜିଟିଭ ଉର୍ଜାର ସଞ୍ଚାର କରିଥାଏ। ଆପଣମାନେ ଜାଣିଥିବେ, ଧଳା ଅରୁଆ ଚାଉଳକୁ ଅକ୍ଷତ ବୋଲି କୁହାଯାଏ। ଅକ୍ଷତ ମାନେ କ୍ଷତ ନଥିବା। ତ ସେ ସବୁବେଳେ ପଜିଟିଭ ଉର୍ଜାର ସଞ୍ଚାର କରିବାରେ ପ୍ରଥମ ବୋଲି ମାନା କରାଯାଏ। ସବୁ ପୂଜା ପର୍ବାଣିରେ ମଧ୍ୟ ଧଳା ଅରୁଆ ଚାଉଳକୁ ଆମେ ୟୁଜ୍ କରିଥାଉ। ଆମ ଥାର୍ଡ ଲିଷ୍ଟରେ ଆସୁଛି ମୟୂର ପଙ୍ଖ। ଦର୍ଶକ ବନ୍ଧୁ, ମୟୂର ଏକ ବହୁତ ପଜିଟିଭ ପକ୍ଷୀ, ତେଣୁ କାର୍ତ୍ତିକଙ୍କ ବାହନ। ସେଥିପାଇଁ ମୟୂର ପଙ୍ଖକୁ ଆମେ ଯଦି ପାଖରେ ରଖିବା, ତ ନେଗେଟିଭ ଉର୍ଜା ଆମ ଦେହକୁ ସଞ୍ଚାର ହେବ ନାହିଁ। ତ ଆମେ ବେଡ୍ର ପାଖରେ ମୟୂର ପଙ୍ଖ କିମ୍ବା ମାଣ୍ଡି ତଳେ, ତକିଆ ତଳେ ମୟୂର ପଙ୍ଖ ରଖିବା, ତାହେଲେ ଆମକୁ ବହୁତ ଭଲ ଉର୍ଜା, ପଜିଟିଭ ଉର୍ଜାର ସଞ୍ଚାର ହେବ ଆମ ଦେହକୁ ଓ ଆମେ ବହୁତ ଖୁସିରେ ଶୋଇ ନିଦ୍ରା ଗ୍ରହଣ କରିପାରିବା। ତା ପରଦିନ ସକାଳୁ ଉଠିଲା ପରେ ମଧ୍ୟ ଆମର ବହୁତ ଭଲରେ ଲାଇଫଟା କଟିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏଇ ତିନୋଟି ଜିନିଷକୁ ଆମେ ରଖିଲେ ଆମ ଦେହରେ ପଜିଟିଭ ଉର୍ଜା ସଞ୍ଚୟ ହେବ: କର୍ପୂର, ମୟୂର ପଙ୍ଖ ଓ ଧଳା ଚାଉଳ ନାଲି କପଡ଼ାରେ ଗୁଡ଼ାଇ ତକିଆ ତଳେ ରଖିଲେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ କଲେ ଆମ ଦେହରେ ନେଗେଟିଭ ଉର୍ଜା ଇଏ ଫ୍ଲୋ ହବ। ତ ନେଗେଟିଭ ଉର୍ଜା ଏକ ଏପରି ଉର୍ଜା ଯାହାକୁ ଆମକୁ ଦିନ ଯାକ ଆମକୁ ଚିଡ଼ଚିଡ଼ା କରାଏ, ଖରାପ କରାଏ ଓ ଏକ୍ସଟ୍ରିମ୍ କେସ୍ରେ ଆମକୁ ଲାଇଫଟାକୁ ଆମର ବର୍ବାଦ କରିବାରେ ମଧ୍ୟ ଇଏ ରଖିଥାଏ, କାପାସିଟି ରଖିଥାଏ। ତ ନେଗେଟିଭ ଉର୍ଜା ଫ୍ଲୋ ହେବା ପାଇଁ ଆମକୁ କେତେଟା ଜିନିଷ ଅଛି ଆମର ପାଖରେ ରଖିବା। ଆମେ ତାକୁ ଯଦି ଦୂରେଇ ଦେବା, ତାହେଲେ ଆମ ଶରୀରରେ ଶୋଇଲା ବେଳେ ନେଗେଟିଭ ଉର୍ଜା ଫିଲ୍ ହେବ ନାହିଁ। ତ ଶୋଇବା ଯେହେତୁ ଆମ ଶରୀରର ସବୁଠୁ ମୁଖ୍ୟ କାମ, ତେଣୁ ଆପଣମାନେ ଜାଣିଥିବେ, ଶୋଇଲା ବେଳେ ଯଦି ଆମେ ପାଖରେ ଖରାପ ଜିନିଷ ଦେଖୁଛେ, ଖରାପ ସ୍ୱପ୍ନ ଦେଖୁଛେ, ତାହେଲେ ଦିନଟି ଖରାପରେ ଯାଏ। ସେଥିପାଇଁ ଆମେ ନେଗେଟିଭ ଉର୍ଜା ଜିନିଷକୁ ସାଇଡରୁ କରିଦେଲେ, ଆମର ଶୋଇବାଟା ଯଦି ଭଲ ହେଲା, ତାହେଲେ ଆମେ ବହୁତ ଭଲରେ ଦିନ ଯାକ ଚଳିବ। ତ ଲଙ୍ଗ ଟର୍ମରେ ଏଇଟା ବହୁତ ଭଲ ହିଁ ଯିବ। ତେଣୁ ଚାଲନ୍ତୁ ଜାଣିବା ଆମ ଲିଷ୍ଟରେ ଫାଷ୍ଟ ଆସୁଛି ନେଗେଟିଭ ଉର୍ଜା କ'ଣ। ଦର୍ଶକ ବନ୍ଧୁ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ୱାର୍କିଂ ଲୋକ ଅଛନ୍ତି, ଯେଉଁମାନେ କି କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ। ତ ଆମେ ଅଫିସରୁ କିମ୍ବା କାମରୁ ଫେରିଲା ପରେ ଅଧିକାଂଶ ସମୟରେ ଡ୍ରେସ୍ ଚେଞ୍ଜ କରି ସେଇ ବେଡ୍ ଉପରେ ହିଁ ରଖିଦେଇଥାଏ। ତ ବାସି ଦିନର କପଡ଼ା, ପୂର୍ବ ଦିନର କପଡ଼ା ଯୋଉଟା ପିନ୍ଧିଥିବା ଆମେ, ଝାଳ ଭେଦିକି ଥିବ ଦିନ ଯାକ, ତାକୁ ଯଦି ଆମେ ବେଡ୍ ଉପରେ ରଖିବା, ଏଇଟା ନେଗେଟିଭ ଉର୍ଜାର ସବୁଠୁ ବଡ଼ ଇଏ ସୋର୍ସ। ତେଣୁ ଦର୍ଶକ ବନ୍ଧୁ, କେବେ ବାସି କପଡ଼ା ଘର ପାଖରେ, ବେଡ୍ ପାଖରେ, ଯୋଉ ବେଡରୁମରେ ରଖନ୍ତୁ ନାହିଁ। ଯଦି ଆପଣ ଗୋଟିଏ ରୁମ୍ ଅଛି, ତାହେଲେ ବେଡ୍ ଠୁ ଦୂରରେ ରଖନ୍ତୁ, ବେଡ୍ ସହିତ ଲଗାନ୍ତୁ ନାହିଁ କେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେକେଣ୍ଡ କ୍ୟାଟେଗୋରୀ ଉପରେ। ସେକେଣ୍ଡ ଲିଷ୍ଟରେ ଆସୁଛି ଆମର ବୁକ୍। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ବହି ତ ବହୁତ ଭଲ ଜିନିଷ, ତାହେଲେ ମୁଁ କାହିଁକି ଏଇଟା ମନା କରୁଛି? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ବହି ରେ ସରସ୍ୱତୀ ବାସ କରନ୍ତି ଓ ବେଡ୍ ଏକ ଏପରି ଜାଗା ଯେଉଁଠାରେ ଆମେ ଦେବାଦେବୀ ସ୍ଥାପନ କରିବା ଜାଗା ନୁହଁ। କଥାରେ ଅଛି, ବେଡ୍ ଉପରେ କେବଳ ନିଜେ ବିରାଜମାନ କରିବା। ଦେବାଦେବୀଙ୍କୁ ଯଦି ବେଡ୍ ଉପରେ ସମାନ ଲେବୁଲରେ ରଖିବା, ତାହେଲେ ବହୁତ ଖରାପ। ତ ବହି, ଅଧିକାଂଶ ଏବେ ଲୋକମାନେ ବହି ପଢ଼ିବାର ଶୌକିନ ଅଛନ୍ତି, ଯେଉଁମାନେ ରାତିରେ ବହି ପଢ଼ିକିରି ଥୋଇ ଦଉଛନ୍ତି। ଯଦି ଆପଣଙ୍କୁ ବେଡ୍ରୁ ଉଠିବାକୁ ଭଲ ଲାଗୁନି, ତାହେଲେ ଦର୍ଶକ ବନ୍ଧୁ, ବେଡ୍ଠୁ ଟିକେ ଛାଡ଼ିକିରି ଗୋଟିଏ ଟେବୁଲ ରଖନ୍ତୁ, ତା ଉପରେ ବହି ରଖନ୍ତୁ। କେବେ ବି ବେଡ୍ ଉପରେ ବହି ଥୋଇବେ ନାହିଁ। ଯଦି ଆପଣଙ୍କ ପିଲାମାନେ ମଧ୍ୟ ରାତିରେ ପାଠ ପଢ଼ିକିରି ବେଡ୍ ଉପରେ ଥୋଉଛନ୍ତି ବହିପତ୍ର, ତାହେଲେ ତାଙ୍କୁ ମନା କରନ୍ତୁ ଓ ବେଡ୍ ଉପରେ ବହି ଥୁଅନ୍ତୁ ନାହିଁ। ଏଇଟା ବହୁତ ଖରାପ ଜିନିଷ। ଏଥିରୁ ନେଗେଟିଭ ପ୍ରଭାବ ପଡ଼ିଥାଏ ଘର ଉପରେ, ପରିବାର ଉପରେ ଓ ନିଜ ଉପରେ ମଧ୍ୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଲିଷ୍ଟର ଥାର୍ଡ କ୍ୟାଟେଗୋରୀକୁ ଆସିବା। ଥାର୍ଡ ସୋର୍ସ ହେଉଛି ଜୋତା କିମ୍ବା ଚପଲ। ଜୋତା କିମ୍ବା ଚପଲ, ଅଧିକାଂଶ ଲୋକ ଏବେ ଆଧୁନିକତାରେ ଚାଲିକିରି ଜୋତା ଚପଲକୁ ବେଡ୍ ତଳେ ହିଁ ରଖାଉଛନ୍ତି। ଗୋଟେ ଜୋତା ଘର ଭିତରେ ପିନ୍ଧିକି ବୁଲିବା ପାଇଁ ରଖୁଛନ୍ତି। ତେଣୁ ଘର ସେଇଟା ବହୁତ ଖରାପ ଜିନିଷ। ଶୀତ ଦିନରେ ଚାଲିବା ପାଇଁ ତଳେ ଜୋତା ରଖି ଦଉଛନ୍ତି। ସେ ସକାଳୁ ବେଡ୍ରୁ ଓହ୍ଲେଇଲା ମାତ୍ରେ ଜୋତା ଦେଖୁଛନ୍ତି। ଏଇଟା ବହୁତ ଖରାପ, ଆମକୁ ନେଗେଟିଭ ସୋର୍ସ କରିଥାଏ, ଆମ ଦିନଟାକୁ ଖରାପ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ଦିନେ ଜୋତାଟିକୁ ବାହାରେ ରଖନ୍ତୁ। ଜୋତା ଘର ଭିତରେ ପିନ୍ଧିକି ଚାଲନ୍ତୁ ନାହିଁ। ଜୋତା ଘର ଭିତରେ ରଖୁଛନ୍ତି ବି, ତାକୁ ବାହାରେ ୟୁଜ୍ କରନ୍ତୁ। ଘର ଭିତରେ ଜୋତା ପିନ୍ଧିକି ଚାଲିଲେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ଛଡ଼ା ଯଦି ବେଡ୍ ପାଖରେ ଆପଣ ଜୋତା ରଖୁଛନ୍ତି, ତାହେଲେ ସେଇଟା ବହୁତ ଖରାପ। ତେଣୁ ଆପଣ ତୁରନ୍ତ ଏହାକୁ ଦୂର କରନ୍ତୁ। ତ ଚାଲନ୍ତୁ, ବିନା କୌଣସି କାଳ ବିଳମ୍ବରେ ଆଗାମୀ ଭିଡ଼ିଓ, ଆଗାମୀ କ୍ୟାଟେଗୋରୀ ଉପରେ ଜାଣିବା। ଆମ ଲିଷ୍ଟର ନେକ୍ସଟରେ କେତେଟା ଜିନିଷ ଆସୁଛି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ପୁରା ମନା କରାଯାଇଛି। ଏଇ ଜିନିଷ ଗୁଡ଼ିକ ଆପଣ ଲେଖି ରଖନ୍ତୁ। ପାଞ୍ଚୋଟି ଜିନିଷ କହୁଛି: ଲୁଣ, ହଳଦୀ, ସିନ୍ଦୁର, ତେଲ ଓ ଶୁଖିଲା ତୁଳସୀ ପତ୍ର। ଏଇ ପାଞ୍ଚୋଟି ଜିନିଷ, ଲୁଣ, ହଳଦୀ, ସିନ୍ଦୁର, ତେଲ ଓ ଶୁଖିଲା ତୁଳସୀ ପତ୍ର, ଯଦି ଆପଣ ଏହାକୁ ବେଡ୍ ପାଖରେ କେବେ ରଖୁଛନ୍ତି, ତାହେଲେ ଏଗୁଡ଼ିକ ନେଗେଟିଭ ଉର୍ଜାର ବହୁତ ବଡ଼ ସୋର୍ସ। ତେଣୁ ଆପଣମାନଙ୍କୁ ଏହା ବର୍ବାଦ କରିଦେବାରେ ଯଥେଷ୍ଟ ସକ୍ଷମ ରଖେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ଏତେବେଳେ ଯାଏଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏତିକି ଲେଖି ରଖନ୍ତୁ: ଲୁଣ, ହଳଦୀ, ସିନ୍ଦୁର, ତେଲ ଓ ଶୁଖିଲା ପତ୍ର। ତାକୁ ଆପଣମାନେ ଇଏ ବେଡ୍ ପାଖରେ ରଖନ୍ତୁ ନାହିଁ। ବେଡ୍ ଉପରେ, ବେଡ୍କୁ ଟଚ୍ କରି ରଖନ୍ତୁ ନାହିଁ। ଯଦି ଆପଣ ସେଇ ରୁମ୍ରେ ଜିନିଷ ରଖୁଛନ୍ତି, ସେଇ ରୁମ୍ରେ ନ ରଖିଲେ ଭଲ। ଯଦି ରଖିବାକୁ ହିଁ ବାଧ୍ୟ, ତାହେଲେ ବେଡ୍ଠୁ ଦୂରେଇ ରଖନ୍ତୁ, ବେଡ୍ ପାଖରେ ଜମା ରଖନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲେ କର୍ପୂର, ଧଳା ଚାଉଳ, ନାଲି କପଡ଼ା ତକିଆ ତଳେ ରଖିଲେ ଓ ମୟୂର ପଙ୍ଖ ରଖିଲେ ଆମକୁ ପଜିଟିଭ ଉର୍ଜା ସୋର୍ସ ମିଳେ। ଆଉ ଯଦି ଆମେ ବାସି କପଡ଼ା, ଜୋତା, ଚପଲ, ବୁକ୍ ବା ବହି କିମ୍ବା ଲୁଣ, ହଳଦୀ, ସିନ୍ଦୁର, ତେଲ ଓ ଶୁଖିଲା ତୁଳସୀ ପତ୍ର ରଖୁଛେ, ତାହେଲେ ଆମକୁ ବହୁତ ଖରାପ ନେଗେଟିଭ ଉର୍ଜାର ଶିକାର ହେବାକୁ ପଡ଼ିଥାଏ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ହେବ। ତେଣୁ ଯଦି ଭିଡ଼ିଓ ଅନୁସାରେ ଆପଣ ଫଲୋ କରିବାକୁ ଚାହିଁବେ, ତାହେଲେ ନିଶ୍ଚୟ ଜଲ୍ଦି ଫଲୋ କରନ୍ତୁ ଓ ବେଡ୍ ପାଖରୁ ନେଗେଟିଭ ଉର୍ଜା ଜିନିଷ ଗୁଡ଼ିକୁ ଦୂରେଇ ନେଇ ପଜିଟିଭ ଉର୍ଜା ଜିନିଷ ଗୁଡ଼ିକୁ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ଦିନଟି ବହୁତ ଶୁଭରେ ଯିବ। ତ ଚାଲନ୍ତୁ, ଆଜି ସମୟ ହେଇଯାଇଛି। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଆସନ୍ତାକାଲି ପୁଣି ଦେଖା ହେବି ଠିକ୍ ଏଇ ଚ୍ୟାନେଲରେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।